ଆଜି ପବିତ୍ର ଜାଗର ଯାତ୍ରା ମହାଶିବରାତ୍ରି ଅବସରରେ ସମଗ୍ର ଦେଶରେ ଚଳଚଞ୍ଚଳ ହୋଇ ଉଠିଛି ଶୈବ ପୀଠ। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ 10ଟାରେ ଉଠିବ ମହାଦୀପ। ସେପଟେ ଉତ୍ସବ ମୁଖର ବାବା ଧବଳେଶ୍ୱର ଓ ପୁରୀ ଲୋକନାଥ ମନ୍ଦିର ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ପାଇଁ ସବୁ ଶୈବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଶୈବପୀଠ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ମେଲାନିଆ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପରିଚାଳିତ ସରକାରୀ ସ୍କୁଲକୁ ବୁଲିଯିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 2250ରେ ପହଞ୍ଚିଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ପାଖାପାଖି 76,000 ଲୋକେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମୋଟ 80,000 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସୁଦ୍ଦିନ ଓୱେସୀଙ୍କ ଗୁରୁବାର ବେଙ୍ଗାଲୁରୁରେ ସିଏ ବିରୋଧୀ ରାଲିରେ ହଙ୍ଗାମା ହୋଇଛି। ଜଣେ ମହିଳା ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେବାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏଆଇଏମ୍ଆଇଏମ୍ ନେତା ବାରିଶ ପଠାନ ହିନ୍ଦୁ ଧର୍ମର ଲୋକମାନଙ୍କୁ ବିରୋଧ କରି ହିଂସା ସୃଷ୍ଟିକାରୀ ବୟାନ ଦେଇଛନ୍ତି। ଯେଉଁ ଜିନିଷ ମାଗିଲେ ମିଳୁନାହିଁ ତାକୁ ଛଡ଼ାଇ ଆଣିବାକୁ ପଡ଼ିବ। 15 କୋଟି ହେଲେ ମଧ୍ୟ ଆମେ 100 କୋଟି ହିନ୍ଦୁମାନଙ୍କୁ ହରାଇବାର କ୍ଷମତା ରଖିଛୁ ବୋଲି ସେ କହିଛନ୍ତି। କରୋନା ଭାଇରସର ଭୟ ପାଇଁ ଚୀନକୁ ଯାଉଥିବା ଏବଂ ସେଠାରୁ ନିଜ ଦେଶକୁ ଆସୁଥିବା ବିମାନ ସେବା ସାମୟିକ ସମୟ ପାଇଁ ରଦ୍ଦ ହୋଇଛି। ଏୟାର ଇଣ୍ଡିଆ କରୋନା ଭାଇରସ ଯୋଗୁଁ ଚୀନ ଯାଉଥିବା ନିଜର ବିମାନ ଆହୁରି 3 ମାସ ବନ୍ଦ ରଖିବ। କଳ୍ପନା ଦାସ ବବଲି ହତ୍ୟା ମାମଲାର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ସାକ୍ଷ୍ୟ ପ୍ରମାଣ ଏପର୍ଯ୍ୟନ୍ତ କିଛି ମିଳିପାରିନାହିଁ। ମାର୍ଚ୍ଚ 3ରେ ଫାଶୀ ଦିଆଯିବା ନେଇ ଦିଲ୍ଲୀ ପଟିଆଲା ହାଉସ୍ ଅଦାଲତ ନିଷ୍ପତ୍ତି ନେଇସାରିଥିବା ବେଳେ ଏହାକୁ ରୋକିବା ପାଇଁ ଆଉ ଏକ ଚାଲ୍ ଖେଳିଛନ୍ତି ଦୋଷୀ ବିନୟ ଶର୍ମାର ଓକିଲ ଏପି ସିଂହ। ଫାଶୀ ତାରିଖ ପାଖେଇ ଆସୁଥିବା ବେଳେ ଦଣ୍ଡରୁ ବଞ୍ଚିବାକୁ ଅଭିଯୁକ୍ତ ବିନୟର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କୋର୍ଟରେ ଆବେଦନ କରିଛନ୍ତି। ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ 202 ପରୀକ୍ଷା ପରିଚାଳନା ହବ୍ ପ୍ରତିଷ୍ଠା ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16, କଟକରେ 14, ଖୋର୍ଦ୍ଧାରେ 12, ବାଲେଶ୍ୱରରେ 11 ହବ୍ ହୋଇଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ରାଜ୍ୟରେ କରୋନା ପ୍ରଭାବିତ ଅଞ୍ଚଳରୁ ଆସିଥିବା ବ୍ୟକ୍ତିଙ୍କ ସ୍କ୍ରିନିଂ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଆଜି କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା 100 ଛୁଇଁଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱେଲିଂଟନ୍ଠାରେ ପ୍ରଥମ ଦିନିକିଆ ମ୍ୟାଚ୍ ଆରମ୍ଭ ହୋଇଛି। ୱେଲିଂଟନ୍ ସ୍ଥିତ ବାସିନ୍ ରିଜର୍ଭଠାରେ ମ୍ୟାଚ୍ ଜାରି ରହିଛି। ଟସ୍ ଜିଣି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ଭାରତ ବ୍ୟାଟିଂ କରିଛି। ପ୍ରଥମରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଆଜିଠାରୁ ମହିଳା T20 କ୍ରିକେଟ୍ ବିଶ୍ୱକପ୍ ଆରମ୍ଭ ହେଉଛି। ସିଡ୍ନୀରେ ଖେଳାଯିବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ମୁକାବିଲା ଗତଥରର ଚାମ୍ପିୟନ୍ ଅଷ୍ଟ୍ରେଲିଆ ସହ ହେବ। ସିଡ୍ନୀରେ ଏହି ମ୍ୟାଚ୍ ଅପରାହ୍ନରେ ଖେଳାଯିବ।